ଘରକୁ ଯେତେବେଳେ କାଙ୍କଣ ଆସୁଛି ଥରେ ବନାନ୍ତୁ ଏହିପରି କାଙ୍କଣ ଆଳୁର ମସଲା। କାଙ୍କଣର ସିଜନ୍ ତ ଏବେ ଚାଲିଛି, ଯଦି କାଙ୍କଣକୁ ଏମିତି ବନେଇବେ ଦେଖିବେ କାଙ୍କଣର ଯେଉଁ ପିତା ଅଂଶ ଥାଏ ପିତା ଲାଗିନଥାଏ, ଖାଇବା ପାଇଁ ଅତି ସୁଆଦିଆ ଲାଗିଥାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ପ୍ଲିଜ୍ ଲାଇକ୍ କରିବେ। କାଙ୍କଣ ତରକାରୀ ବନେଇବା ପାଇଁ ମୁଁ ଏଠି 400 ଗ୍ରାମର କାଙ୍କଣକୁ ଚୋପା ଛଡ଼େଇକି ଏମିତି ସରୁ ସରୁ ପିସ୍ରେ କାଟିକି ରଖିଛି। ଗୋଟେ ଟମାଟୋକୁ ମଧ୍ୟ ଏହିପରି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। 2 ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଯେମିତି କାଙ୍କଣ କାଟିଛି ଆଳୁକୁ ମଧ୍ୟ ସେହିପରି କାଟିକି ରଖିଛି। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇରେ 3-4 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ତାତି ଆସିଲା ପରେ ମୁଁ ଏଠି ଦେଇଦେଉଛି ଯେଉଁ କାଟିକି ରଖିଥିବା କାଙ୍କଣକୁ। ଦେଇକି ଏବେ କ'ଣ କରିବି, ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 2 ମିନିଟ୍ ପାଇଁ ଭାଜି ନେବି। ଆପଣ ଯଦି ଏମିତି ଭାଜିବେ ଯେଉଁ ପିତା ଅଂଶ କାଙ୍କଣ ଲାଗିଥାଏ ତା ମଧ୍ୟ ଲାଗିନଥାଏ। ମୁଁ 2 ମିନିଟ୍ ଭାଜିସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେଉଛି। କଭର୍ କରିକି 3-4 ମିନିଟ୍ ପାଇଁ ଛାଡ଼ିଦେବି। ଏଠି 3-4 ମିନିଟ୍ ହୋଇସାରିଲାଣି, କଭର୍ କାଢ଼ି ନେଉଛି। କାଙ୍କଣ ଟିକେ ଆମର 50% ସିଝି ଆସିଲାଣି। ଏବେ କ'ଣ କରିବି, ଫ୍ଲେମ୍କୁ ଏମିତି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଟିକେ ଭାଜି ନେବା। ଦେଖିପାରୁଥିବେ କାଙ୍କଣର କଲର୍ କେତେ ସୁନ୍ଦର ଦେଖାଗଲାଣି। ଫ୍ଲେମ୍କୁ ଏବେ ଅଫ୍ କରିଦେବି। ସବୁ କାଙ୍କଣକୁ ଗୋଟେ ପ୍ଲେଟ୍ରେ କାଢ଼ିନେବି। ଆପଣ ଚାହିଁଲେ ସିଝି ହେଇକି ମଧ୍ୟ କାଙ୍କଣକୁ ଏଠି ଭାଜିପାରିବେ। ଦେଖିପାରୁଥିବେ ମୁଁ ଏଠି ସବୁ କାଙ୍କଣକୁ କାଢ଼ି ସାରିଲାଣି। ଏବେ କ'ଣ କରୁଛି, ସେଇ ତେଲରେ ଦେଇଦେଉଛି 1/2 ଚାମଚ ଜିରା। ଜିରା ଭଲ ଭାବରେ ଫୁଟି ଆସିଲା ପରେ ଗୋଟେ ମିଡ଼ିୟମ୍ ପିଆଜକୁ ଏମିତି ଫାଇନ୍ଲି ଚପ୍ କରିନେଇଥିଲି ତାକୁ ଦେଇଦେବି। ଦେଇକି ଜଷ୍ଟ ଟିକେ ସାଲୋ ଫ୍ରାଏ କରିବେ। ଏଠି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଜମା ବି ଭାଜିବେନି। ଦେଖିପାରୁଥିବେ ଏଠି ମୁଁ ପିଆଜକୁ ଟିକେ ଜଷ୍ଟ ସାଲୋ ଫ୍ରାଏ କରି ନେଉଛି, ବେଶୀ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବେନି। ଏବେ ଆମେ କ'ଣ କରିବା, ଏଇ ପିଆଜରେ କାଟିକି ରଖିଥିବା ସବୁ ଆଳୁକୁ ଦେଇଦେବା। ଭାବୁଥିବେ ପିଆଜ ତ କଞ୍ଚା ଅଛି, ଆଳୁ ଏଥିରେ କ'ଣ ପାଇଁ ଦିଆହେଉଛି, ଯେତେବେଳେ ଆଳୁ ଭଲ ଭାବରେ ଭାଜିଯିବ ପିଆଜ ମଧ୍ୟ ତା ସହିତ ବହୁତ ଭଲ ଭାବରେ ଭାଜି ଆସିବ। ଏଠି ଆମେ କ'ଣ କରିବା, ପିଆଜ ଆଳୁ ସିଝିବା ପାଇଁ 1/2 ଚାମଚ ମୁଁ ଏଠି ଦେଇଦେଉଛି ଲୁଣ। ଲୁଣ ଦେଇସାରିଲା ପରେ ଆକୁ ଆମେ ଟିକେ ଭଲ ଭାବରେ ଏବେ ମିଶାଇ ନେବା। ଯେତେବେଳେ ଆମେ ଲୁଣ ଦେବା ଆଳୁ ମଧ୍ୟ ଅତି ଶୀଘ୍ର ସିଝି ଯାଇଥାଏ, ପିଆଜରୁ ଅତି ସହଜରେ ପାଣି ମଧ୍ୟ ବାହାରି ଯାଇଥାଏ, ଯାହାଫଳରେ ସବୁ ଜିନିଷ ବହୁତ କମ୍ ଟାଇମ୍ରେ ସିଝି ଯାଇଥାଏ। ଏବେ କ'ଣ କରିବି, ଫ୍ଲେମ୍କୁ ମିଡ଼ିୟମ୍ ରଖି କଭର୍ କରିନେବି। କଭର୍ କରିକି 3 ମିନିଟ୍ ପାଇଁ ଏହିପରି ଛାଡ଼ିଦେବି। 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ସବୁ ଜିନିଷ ପୁରା 50-60% ଯାଏ ସିଝି ସାରିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଆଳୁ ଆଉ ପିଆଜକୁ ବହୁତ ଭଲ ଭାବରେ ଭାଜି ନେବେ, ଯେମିତି ସବୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହୋଇଯିବ, ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ ପିଆଜର କଲର୍ କେତେ ଭଲ ଭାବରେ ଚେଞ୍ଜ ହୋଇ ଆସିଲାଣି, ଆଳୁ ମଧ୍ୟ କେତେ ଭଲ ଭାବରେ ସିଝି ଆସିଲାଣି। ଏଠି ଆମେ ଆଉ ବେଶୀ କଷିବାନି, ଏବେ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଦେଇଦେଉଛି 2 ଚାମଚ ଅଦା ରସୁଣର ବଟା। ବଟା ଦେଇସାରି ଆକୁ ଆମେ କ'ଣ କରିବା, 1 ମିନିଟ୍ ପାଇଁ ବାସ୍ନା ଯିବା ଯାଏ ଭଲ ଭାବରେ କଷି ନେବା। ଦେଖିପାରୁଥିବେ ଅଦା ରସୁଣର ବଟା ଦେଇ ଭଲ ଭାବରେ କଷି ସାରିଲାଣି, ଟିକେ ଟିକେ କେମିତି କଲର୍ ଚେଞ୍ଜ ହୋଇ ଆସିଲାଣି। ଏଠି କ'ଣ କରୁଛି, କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇସାରି ଆକୁ ଭଲ ଭାବରେ ଟିକେ ଏବେ ମିଶାଇ ନେବି। ଆପଣ ଭାବୁଥିବେ ଏମିତି କାହିଁ ବନେଇଲେ, ଯଦି ଏମିତି ବନାଉଛନ୍ତି ତରକାରୀ ଆମର ବହୁତ ଭଲ ଟେଷ୍ଟ ଆସିବ। ଟମାଟୋ ଆଉ ଆଳୁ ସିଝିବା ପାଇଁ ଏଠି ଦେଇଦେଉଛି 2-3 ଚାମଚ ପାଣି। ପାଣି ଦେଇସାରି ଆକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ କ'ଣ କରୁଛି ନା, ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲାଣି। ମନେ ରଖିଥାନ୍ତୁ ଆମେ ଯେତେବେଳେ ଆଳୁ ଆଉ ପିଆଜ ଭାସିଥିଲା ସେତେବେଳେ 1/2 ଚାମଚ ଲୁଣ ଦେଇଥିଲେ, ଏବେ କ'ଣ କରିବା, ଆହୁରି 1/2 ଚାମଚ ଲୁଣ ଦେଇଦେବା। ଲୁଣ ଦେଇସାରି ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ଟିକେ ଟିକେ ଆମର ଗ୍ରେଭି ହେବା ଷ୍ଟାର୍ଟ ହୋଇଆସିଲାଣି। ଏବେ ଟମାଟୋ ସିଝିବା ପାଇଁ କ'ଣ କରୁଛି, ଫ୍ଲେମ୍କୁ ମିଡ଼ିୟମ୍ ରଖି 2 ମିନିଟ୍ ପାଇଁ କଭର୍ କରିନେବେ। 2 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ ଟମାଟୋ ମଧ୍ୟ କେତେ ଭଲ ଭାବରେ ସିଝି ଆସିଲାଣି, ଆଳୁ ମଧ୍ୟ ପୁରାପୁରି ସିଝି ଯାଇଛି। ଏବେ ଟିକେ 1/2 ମିନିଟ୍ ପାଇଁ ଏମିତି ଟିକେ କଷି ନେବେ। କଷି ସାରିଲା ପରେ ଏଠି ଆପଣ ଯେଉଁ ଶୁଖିଲା ମସଲା ଚାହୁଁଛନ୍ତି ଶୁଖିଲା ମସଲା ଦେଇପାରିବେ। ଏଠି ମୁଁ 1 ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ, 1/2 ଚାମଚ ଦେଇଦେବି ଧନିଆ ଗୁଣ୍ଡ, 1/2 ଚାମଚ ଦେଇଦେଉଛି ଏଠି ଜିରା ଗୁଣ୍ଡ, ଆଉ 1 ପିଞ୍ଚରୁ ଟିକେ ଜଷ୍ଟ ଅଧିକା ଏଠି ହଳଦୀ ଦେଇଦେବେ। ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ କଷି ନେବେ। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି କାଙ୍କଣର। ମୁଁ ଆଉ ଗୋଟେ ରେସିପି ଛାଡ଼ିଥିଲି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଲାଷ୍ଟରେ ମୁଁ ଦେଇଦେବି, ଆପଣ ସେଥିରୁ ଦେଖିପାରିବେ। ଏଠି ମସଲାକୁ ମୁଁ ବହୁତ ଭଲ ଭାବରେ କଷି ସାରିଲାଣି, 2 ଚାମଚ ଏଠି ପାଣି ଦେଇଦେବା। ପାଣି ଦେଇସାରି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଗ୍ରେଭି ମଧ୍ୟ କେତେ ସୁନ୍ଦର ଆସିଲାଣି।
आलु मध्ये बहुत भल भाबरे सिझि जाइछि। एबे कोन करछि भाजि के रखिथिबा कांकण को देइ देबी। कांकण को देइ सारी भल भाबरे टिके कसि नेबी। मसला आउ आलु कांकण को 2 मिनिट पई एहिपरि लो फ्लेम करी भल भाबरे कसि नेबे। एथि सबु जिंस हमर बहुत भल भाबरे कसि सारलानी। एथि हम कोन करबा आउ बेसी कसिबानी। आधा चम्मच मु एथि देइ दउछि मीट मसला। आपण चाहिले गरम मसला देइ परिबे नहले चिकन मसला देइ परिबे। जोंटा आपण मसला पसंद आपण से मसला एथि यूज करि परिबे। देइ सारला परे भल भाबरे टिके कसि नउछि। एबे कोन करबा जेतिक आपण ग्रेवी चाहुछंती सेतिक एथि पानी देइ देबे। कांकण रे बेसी ग्रेवी रहिले भल लागि नथे। आधा कप पानी दे दूची। पानी दे सारी आपको टिके भल भाव में मिसई नेबी। एटि कोन करछि सबु जिनस को मिसई सारलानी। भल बासना आसापी टेस्ट बहुत भल आसापी कि ढाबा रे आमर कंचा लंका यूज होता है। से कंचा लंका को फाड़ कर दे दूची। दे सारापर आपको आम टे भल भाव में मिसई नहीं मीडियम फ्लेम कर कभर करी 3 मिनिट पई छाड़ा। बेसी करें ना सब जिन अत्यधिक सीझि जाए। ये 3 मिनिट पर कभर काढ़ बहुत भल भाव मिसई सारा। एवं कौन करटिकी रखि किसी धनिया पत्र को देदेवी। धनिया पत्र को दे सारी भल भाव टी मिसई नेबी। एबे हमर कांकण आलू मसला पूरा प्रस्तुत सरला। आपण थे यहीपरी निश्चिंत बनातु। आपण अनुभूति मो सहित सेयार करूँ। धन्यवाद।